ଟିକେଟ୍ ବୁଲ୍ ତେରେ ଗୋଟେ ସେଲ୍ଫି ଉଠେଇଦା ରହରେ, ଗୋଟେ ଟେନସନ୍ରେ ଅଛି ସେଲ୍ଫି ଉଠେ, ଏ ଟେନସନ୍ରେ ଥାଇକିରି ଏକା ଗୋଟେ ଉଠେ ଆଉ ମାର ଆତ୍ମା ଉପରେ ଜାଣୁ ଆମେ ଏତେ ଟେନସନ୍ରେ ପହଞ୍ଚେ, ଫଟୋଟା ସୋସିଆଲ ମିଡ଼ିଆରେ ସବୁ ଜାଣନ୍ତୁ। ରହରେ ମୁଣ୍ଡ ଶୁଣୁ, ଯଦି ଉଠୁଛି ସେମିତି ଉଠାନି, ସିଧାର କରିକି ଉଠା, ଏଇଟା ଛାଡ଼ିବୁ ରିଲ୍ସ ଫିଲ୍ସ ଟିକେଟ୍, ରିଲ୍ସ ପାଇଁ ଭଲ ହେବ ନାହିଁ କି ଧରିକି କେତେ ସ୍ୱପ୍ନ ଦେଖିଥିଲୁ ତୋ ପାଇଁ, ଦେଖୁ ଦେଖୁ ବର୍ଷ ପୁରିଗଲା ଲୋ ମା। ସେୟାର କଥାରେ ପଡିଛି, ସେଇ ଯିଏ ଲଗେଇଥିଲା ସେ ପତକା ସେମିତି ଉଡୁଛୁ, ତାର ଯେ ଲଗେଇଥିଲା ସେ ଉଇ ଗୁଡ଼ା ସେମିତି ଡାକି ଗଲାଣି କାଠର ସେମିତି ନିଅ, ବର୍ଷେ ହେଲା ତାର ଦେଖା ପାଉନି, ଦର୍ଶନ ନାହିଁ, କିଛି ନାହିଁ ରେ। କୁଆଡ଼େ ଗଲା ଆଉନି ହେଲେ, କୁଆଡ଼େ ଗଲା ମାଙ୍କଡ ମା, ତମ ଘରକୁ ଗଲା ଜାଣୁ, କୁଆଡ଼େ ଗଲା ପାଣିରେ ଭାସିଗଲା। ଆରେ ମୋର ସୋ ସୋମବାର ଏ ଟାଇମଟା ଏକା, ଏ ଟାଇମଟା ଏକା, ଆର ମୋର ସୋ ବୁଢ଼ି ଏତେ ଗାଳି କରି କରି ଯାଇଥିଲା ରେ, ବହୁତ ବସ ବସ ଭାସିଗଲା, ସବୁଦିନ ପାଇଁ ପଳେଇଲା, ଦେଖୁ ଦେଖୁ ବର୍ଷ ହେଇଗଲା, ମୋର ଜେଜେମା ମୋର ବୁଢ଼ି ବାପା ଯାଇଥିଲା, ଜେଜେବାପା ଏତେ ବାଧି ନଥିଲା, ମୋତେ ଏତେ ବାଧି ନଥିଲା, ମାତ୍ର ଗଲା ଯେ ଗଲା, ଗଲା ଯେ ଗଲା, ଆଇଲାନି ତାହେଲେ ମୋ ତା ପାଣି ପାଣି ଟିକେ ନାହିଁ ମା, କଡ଼ ମା କିଏ ହେଲେ ଟିକେ ପଚାରିବ ନାହିଁ, ବନ୍ଧରେ ପାଣି ଅଛି ପିଇ ଦିଅ ଟିକେ ଯାଇ, ବନ୍ଧରେ ପାଣି ଅଛି କି ମୁଁ ଦେଖିନଥିଲି, ଆଉ ବନ୍ଧ ପାଣି ପିଇ ପକେଇରେ ଯାଇକି ସିଏ, ଆରେ ସିଏ ପିଇବା ନା କି ପାଣି କଥା କହୁଛି, କିଛି କହନା ତାକୁ, କିଛି କହନା, ବନ୍ଧରେ ମାତ୍ର ପାଣି ନା, ଆମର ତ ଗ୍ରହ ଖରାପ ଚାଲିଛି ନା, ଯେ ବୁଢ଼ୀ ବସିଗଲା ଯେତେବେଳେ ଆମେ କାହାକୁ କାହାକୁ ନ କହିଛେ ରେ, ପୁରା ସେ ଯେ ଡଙ୍ଗାବାଲା ଆସିକି ଅଡ୍ରାଫ୍ ଟିମ୍ ଆସିକି ଖୋଜିଲେ ମାତ୍ର ମିଳିଲାନି, ତାପରେ ଆମେ ଟୋଟାଲ ନୌବାହିନୀକି ଖବର ଦେଲେ, ଆସିକି ପାଇଲେ ମିଳିଲାନି, ତ ତାର ଆଇ ନାକର ଅଛି ଚଣାଟାରେ ନାକି ଜଣେ ମିଳିଲା, ନାକର ଫୁଲଟା ମିଳିଲା ସେତିକି ନାହିଁ, ଇଣ୍ଡିଆରେ ମଧ୍ୟ କ'ଣ ନୌବାହିନୀ କାମ କଲାନି, ଫରେନ୍ରୁ ରଖିଲି ଅଷ୍ଟ୍ରେଲିଆରୁ ଆସିଥିଲେ, ଖାଲି ଓଡ଼ିଶାରେ ନାହିଁ ଇଣ୍ଡିଆରେ ନାହିଁ, ଲାଷ୍ଟକୁ ଫରେନ୍ରୁ ନୌବାହିନୀକି ଡକା ହେଲା, ଆମର ଅଷ୍ଟ୍ରେଲିଆରୁ ଗୋଟେ ଟିମ୍ ଆସିଥିଲେ ଖାଲି ଆମର ମାଆକୁ ଖୋଜିବା ପାଇଁ ବୋଲିକିରି, ଏତେ ଖୋଜିଲେ ତୁ ବିଶ୍ୱାସ କରୁନୁ, 15 ଦିନ ଖଣ୍ଡେ ଖୋଜୁଥିବେ ପରା, 15 ଦିନ ଉପରେ ଖୋଜୁଛନ୍ତି ରେ, ଖାଲି ସାୟାଟା ମିଳିଲା। ହେଲେ ସେ ସାୟାଟା କ'ଣ କଲ, ସାୟାଟା ତତେ ପିନ୍ଧିବାକୁ ରଖିଛୁ, କ'ଣ ଆଉ କରିବୁ, ତାକୁ ଜଣେ ଫଟୋ ଫ୍ରେମ୍ କରିକି କାନ୍ଥରେ ଟଙ୍ଗେଇକି ଡେଲି ପୂଜା କରୁଛେ, ତାପରେ ତ ଗଲା ଗଲା, ସେଟା ତ ଅଷ୍ଟ୍ରେଲିଆ ବାଲା ଆସିକି ଖୋଜିଲା ପାଇଲାନି, ତାପରେ ସେଟା ପୁରା ସେ ଡକେଇଲା ଯେ ନାସା ନା କାସାର କିଛି, ସେଟାରେ ନାସା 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 ସେ ଯେ ଆମେରିକାରେ ଅଛନ୍ତି, ସେଠି 3-4 ଜଣ ଆଣିଲେ ପାଣ୍ଡର ବୁଡ଼ିକି ଖୋଜିବାର ନୁକ, ସବୁ ଖୋଜା ଖୋଜି କଲେ, ନା ଆମର ଗଭର୍ଣ୍ଣମେଣ୍ଟ ନାସାର 3-3ଟା ଟିମ୍କୁ ଦାୟିତ୍ୱ ଦେଇଥିଲା, ଗୋଟେ ଟିମ୍କୁ ପଠେଇଲା ବଙ୍ଗୋପସାଗରରେ ଖୋଜିବା ପାଇଁ, ଆଉ ଗୋଟେ ଟିମ୍କୁ ପଠେଇଲା ଆରବ ସାଗରରେ ଖୋଜିବା ପାଇଁ, ଆଉ ଗୋଟେ ଟିମ୍କୁ ପଠେଇଲା ଆମର ହ୍ୟୁମାନ ସାଗରରେ ଖୋଜିବା ପାଇଁ, ଯିଏ ପିଟୁଛୁ ଦେ, ଏଇଟା ହ୍ୟୁମାନ ସାଗରକୁ ଖୋଜିବା ପାଇଁ, ଆଉ କାହାକୁ ରେ, ଆଟଲାଣ୍ଟିକ ମହାସାଗରରେ ଖୋଜିବା ପାଇଁ, ହଁ ସେଇଟା ଠିକ ଠିକ, ତାପରେ ବି ବୁଢ଼ୀ ମିଳିଲାନି, ବାଡ ମିଳିଲାନି ଏ ବୁଢ଼ୀ କାନ୍ଦନ, ଆମ ଦୁଇ ଜଣକୁ ଚେଉଣ୍ଡ କରିକିରି ପଳେଇଲୁ ଲା ବୁଢ଼ି, କେତେ ଗାଳି ଦଉଥିଲୁ ଲା ସକାଳୁ ଉଠିକି ବୁଢ଼ି, ମୁଁ ଗାଧେଇଲା ବେଳକୁ ସାମ୍ପୁ ବା ବିକ୍ରି କିଏ ମୋ ମୁଣ୍ଡରେ ଫିନାଇଲ ମାରିଦେବ ଲୋ ମୋ ବୁଢ଼ି, ଗୁରୁତର ସାମ୍ପୁ ବା ବିକ୍ରି ଫିନାଇଲ ପକେଇ ଦେଇଥିଲା ମୋ ମୁଣ୍ଡରେ, ହ
ମଲୁଙ୍ଗି ଗାଁ ବୁଚାକୁ କିଏ ସଫା କରିବ ବର୍ଷେ ବିତିଗଲା ରେ ଏ ମୋ ପାଇଁ କିଏ ଝିଅ କୋ ଜିଦବ ମୋ ବୁଢ଼ି ବୁଢ଼ୀ ମାତ୍ର କଥିଲା ଟାଇମ୍ରେ ଗୋଟେ 71ଟା ଖଣ୍ଡେ ଝିଅ ମୋ ପାଇଁ ଦେଖିଛି ଓରେ ବଡ଼ ଖୁଜିଥିଲା ତୋ ମାତ୍ର କୁଡ଼ା ହେଲେ ମନକୁ ପାଉନଥିଲା କୋଉ ତାର ଗୋଟେ ତାର ତାର ଜମାନାର ଝିଅ ସବୁ ଖୁଜୁଥିଲା ଆଉ କେତେ ଆଶା କରୁଥିଲା ତତେ ବିବାହ କରି ମୋର ନାତି ଗୋଟେ ଦେଖିବି ତାପରେ ମୁଁ ଯିବି ହେଲେ ପଳେଇଲା ରେ ତାର କାଦରି ଆଉ କାଦରି ଏବେ ନାତି ଓବାର ଅଚିରେ ହେଲେ ବୁଢ଼ି ଆଉ ନାଇଁ ଦେଖେ ମୋର ବା ଉପରେ ତାଇକିରି ହେଲେ କିନ୍ତୁ ଆତ୍ମାର ଶୁଭୁଛି ଦେଖେ ରେ ହେଲା ଶୁଣା ଗଲା ନା ହଁ ତୋତେ ଶୁଭିଲା ନା ତୋତେ ଶୁଭିଲା ମୋର ହୃଦୟରେ ଅଛି ରେ ମୋର ମାର ପାଟି ଶୁଭିଲା ଯେତେ ମାର ତତେ ଶୁଣା ଗଲା ନା ହଁ ରେ ମୋତେ ବି ଶୁଣା ଗଲା ରେ ମୁଁ ବଞ୍ଚି ଥାଉ ଥାଉ ତୋର ଦେଖା ଦେଇ ତା ତୁଲ ମୋ ବୁଢ଼ି ଆରେ କାହିଁକି ଏମିତି ଉପରୁ ସୂର୍ଯ୍ୟ ବାଡ଼ି ଦଉଛୁ ଲୋ ବୁଢ଼ି ତୋ ଗୀତ ଶୁଣିବାକୁ ଜଗି ବସିଥିଲି ମୋ ବୁଢ଼ି ମାତ୍ର କ ବୁଢ଼ିର ଶୀତଳ କବି ଭଳିଆ ସିଙ୍ଗର କଣ୍ଠ ତାର ହଁ ରେ ହଁ ରେ ହଁ ରେ ଶୀତଳ କବି କି ତାର କଣ୍ଠଟା ଦେଇ ଦେଇକି ପଳେଇଲା ପୁରା ହଁ ଦେଇ ଦେଇଛି ରେ ହଉ ହଉ କାନ୍ଦନ କାନ୍ଦନ ତାଉ ତାଉ ଏ ବାପା ଏ ବାପା ଏପଟ କୋଉଠୁ ଶୁଣିଲା ଭଳିଆ ଲାଗୁଛି ରେ ରେ ନାତି ଟକା ଦେଖ ରେ କିଏ ରେ ଦେଖିଲୁ ମୋ ବୁଢ଼ୀର ଆତ୍ମା ଦୁଶିଲା ଦେଖିଲୁ କି ଭାଇ ବୁଢ଼ୀର ଆତ୍ମା ଦେଖିଲୁ ଛାଡ଼ିକି ଯାଇପାରୁନି ତାକୁ ଏତେ ଭଲ ପାଉଛି ଯେ ଛାଡ଼ିକି ଯାଇପାରୁନି ଆତ୍ମା ଜାଲି ଜାଲିକି ଦୁଶିଲା ପୁରା ପୁଣି ଚାଲି ଚାଲି କଣ ଆଇଲାଣ୍ଡ ରେ ଆଡ଼େ ଛାଡ଼ିକି ଯାଇପାରୁନି ଆରେ ବାପ ମୁଁ ଭୂତ ନୁହଁ ରେ ତୁମରି ଜେଜେମା ମୁଁ ମରିନି ବଞ୍ଚିଛି ଆରେ ରୁହ ରେ ଜେଜେମା ତୁ ବଞ୍ଚିଛୁ ଇଏ କଣ ନୂଆ ବାପା ଗୋଟେ ସେଟିଂ କରୁଛୁ କି ନାଇ ରେ ଏଟା ନୂଆ ବୟଫ୍ରେଣ୍ଡ ଟା ସେଟିଂ କରିଛୁ କି ଏମିତି କଣ କହୁଛୁ ରେ ମୋର ଜେଜେମା ସେମିତି ନାଇଁ କଣ ଆଉ କିଏ ଏଟା ନୂଆ ଜେଜେ ବାପା ନାଉଛି ଆରେ ମତେ ଖାଲି ଏତେ କଥା କହ ତୁ ଯେ ବୁଢ଼ି ଯାଇଥିଲୁ ବର୍ଷେ ହେଲା ତୁ ବର୍ଷେ ହେଲା କି ସବୁ ପାତାଳକୁ ପଳେଇଥିଲୁ ନା କେଉଁଠି ଥିଲୁ ରେ ତୁ ଆରେ ନାଇ ରେ କୁଆଡେ ଯାଇ ନାହିଁ ପାଣିରେ ଯୋଉ ବୁଡ଼ିଲିନି ଉଠିଲା ବେଳକୁ ଆକାଶକୁ ଅନେଇଲା ବେଳକୁ ଖାଲି ଶ୍ରୀଲଙ୍କା ଦୁଇଲା ମତେ ଦେଖିଲା ବେଳକୁ ଉଠିଲି ଆନ୍ଧ୍ରାରେ ଏଇ ଟୋକାଟା ଥିଲା ମୋ ପାଖରେ ମତେ ବଞ୍ଚେଇଲା ନୂଆ ପ୍ରକାର ଭାଷା ସେ ହଉଛି ଯାଅ ଭାଇ ଧନ୍ୟବାଦ ତୁମର ପାଦ କାହିଁ ମୁଣ୍ଡିଆ ଟିକେ
जे मोर बर बर जेजुआ को बचे गाड़ी के खुश रे एतकी ओ अबलू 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 माने तोर गर्लफ्रेंड ना कि छ याबलू अबलू कहजो चल रे गुड बात रे ओसेला जाओ एते दुरिया रो आछी चल रे थकी तुका जाइतबो सकाळ उठने बइतो बसे दिजुआ नै कि आछी बुढी देखछु ना जाओ हाकामा भई पान गुआ थोई पानो गुआ टुटल पानो दुकानडा तोर अरे सबु ताको धर्म अमर अरे सिमति नै रे सेटा कने भूल हो रे सुन म कहछु आ मो संगर को हां आकामा भई पानो गुआ थोई पानो गुआ तोर मासक धर्म अमर इमति कहबो ना इमति कहने सब जेटा हमर परंपरा जी संस्कृति जी ताको किमति भूली जाउछ चल ए तजमा पड़जो ल पड़जो ए पड़ एरत सिमति नै